ଶୁଭିବ କୁଆ କୁଆ ଶୁଭିବ ଆରେ କେମିତି ଶୁଭିବ ରେ ହାଣ୍ଡି ପରା ଫଟା ସେଥିରେ ପାଣି ରହିବ କେମିତି ଚାଉଳ ଫୁଟିକି ଭାତ ହବ ନିଶ୍ଚୟ ଶୁଭିବ ସେ ବ୍ୟବସ୍ଥା ମୁଁ କରିସାରିଛି ବ୍ୟବସ୍ଥା କରିଦେଇଛୁ କ'ଣ ଝିଅ ଠିକ୍ କରିଦେଇଛୁ କିଏ ବାହା ହବନି ତୁ ବାହା ହବ ସୂର୍ଯ୍ୟ ବାହା ନାଇଁ ମୁଁ ଭାବିଛି ଅନାଥ ଆଶ୍ରମରୁ ପିଲାଟେ ଆଣିବି କ'ଣ ଭାବୁଛୁ ତୁ ରାଇଟ୍ ମାମୁଁ ଭାଇ ଏକଦମ ଠିକ କଥା କହିଛନ୍ତି ହଁ ତ ଭାଇ ଠିକ କଥା କହୁଛୁ ମହାପୁରୁଷ ମାନେ ମିଛ କହୁଥିଲେ ମହାପୁରୁଷ ମାନେ କହିକି ଯାଇଛନ୍ତି ଦୁଧ ଗୁଡ଼ ନେଇ ନିମ ମୂଳ ଦେଲେ ନିମ କି ମଧୁର ହୋଇବ କେତେ ପ୍ରକାର ବୁଝେଇ କହିଲେ ପର କି ଅପଡ଼ା ହୋଇବ ମାମୁଁ ଆଜିକାଲି ତ ଅନେକ ଦମ୍ପତି ଠିକ ସିଏ କରୁଛନ୍ତି ଆମ ଘର ପାଇଁ ଗୋଟେ ପିଲା ଦରକାର ଏଇ କଥା ତ ବରଂ ଅନାଥ ଆଶ୍ରମ ପିଲାଟି ଆଣି ତାକୁ ମଣିଷ କଲେ ଆମର ବହୁତ ପୁଣ୍ୟ ହବ ନା କ'ଣ କହୁଛ ଗୀତା ହଁ ତମେ ପଚାରୁଛ କ'ଣ ଆମେ ସେଇଆ ହିଁ କରିବା ଆମେ ଅନାଥ ଆଶ୍ରମର ପିଲାଟି ଆଣି ତାକୁ ଆମେ ବଡ଼ କରିବା ତାକୁ ପାଠ ଶାଠ ପଢ଼େଇ ଗୋଟିଏରେ ଗୋଟିଏ କରିବା ଗୋଟିଏ କରିବ ନିଜେ ବକଟେ ଜନ୍ମ କରିକି ତାକୁ ଗୋଟିଏ କରୁନ କାଛୁଆ ହେଇଯିବ ଚୋର କି ତସ୍କର ଛୁଆ ହେଇଯିବ ଆଉ ଯଦି ସନ୍ତାସବାଦୀ ଛୁଆ ହେଇଯିବ ଗଲା କଥା ସରିଗଲା ମାମୁଁ ମୁଁ ପୁଣି କହୁଥିଲି କି ଆମେ ଯଦି ପିଲାଟାକୁ ଭଲ ସଂସ୍କାର ଦେବା ତାହେଲେ ସେ ପିଲାଟା ତ ନିଶ୍ଚୟ ଭଲ ମଣିଷ ହେଇପାରିବ କେତେ ସଂସ୍କାର ଶିଖିଥିଲୁ ତୁ କେତେ ସଂସ୍କାର ଶିଖିଥିଲୁ ପେଟରେ ପିଲା ଧରିକି ପାହାଚ ଉପରେ ଦଉଥିଲୁ କାହିଁକି ତୋରି ପାଇଁ ସବୁ ନାଟ ଏଗୁଡ଼ାକ ମୂର୍ଖ କିଛି ବୁଝିପାରୁନାହାନ୍ତି ଶେଷବେଳକୁ ମୁହଁରେ ପାଣି ଦେବାକୁ କେହି ମାମୁଁ କ'ଣ ମାମୁଁ ବା ଗରମ ଖାଉଛୁ ମାମୁଁ ନିଜ ରକ୍ତର ଛୁଆ ବାହାର ଛୁଆ ୟା ଭିତରେ ଫରକ ନାହିଁ ଆଚ୍ଛା ରକ୍ତର ସନ୍ତାନ ଦରକାର ଠିକ ଅଛି ଆମ ମେଡିକାଲ ସାଇନ୍ସରେ ସେ ସୁବିଧା ବି ଅଛି ସରକାରୀ ମଦର ସାହାଯ୍ୟ ନେଇ ଆମେ ଆମ ବଂଶ ପାଇଁ ରକ୍ତର ଉତ୍ତରାଧିକାରୀଟିଏ ସୃଷ୍ଟି କରିପାରିବା ସିଏ ହବ ଆମ ବଂଶ ଆମ ସୂର୍ଯ୍ୟ ଔରଜାତ ସୁନ୍ଦର ବାପା ମୋ କିନ୍ତୁ ଶୁଣ ଯଦି ସେଥିରେ ବି ବିଫଳ ହୁଅ ତତେ ବାହା ହବାଟା ଖାଇବା ମୁଁ କେତେ ଶୁଣିବି ନାହିଁ ମୁଁ ଯାହା କରୁଛି ବଂଶ ରକ୍ଷା ହବ ତମେ ଖାଲି ଗୋଟେ କଥା ମନେ ରଖିବ ମୁଁ ତୁମ ମାର ଭାଇ ମାମୁଁ ତମାନେ ବ୍ୟସ୍ତ ହୁଅନି ଯାହା କରିବା କଥା ମୁଁ କରିବି ଖାଲି ସେମିତି ଗୋଟେ ସ୍ତ୍ରୀ ଲୋକ ଦରକାର ଯିଏ ପିଲାଟାକୁ ପେଟରେ ରଖିବା ପାଇଁ ସମ୍ମତି ଦବ ମିଳିଛି ଭାଇ ମୋଟା ଅଙ୍କ ଟଙ୍କା ଦେଲେ ସେମିତି ସ୍ତ୍ରୀ ଲୋକ ନିଶ୍ଚୟ ମିଳିବେ ତମେ ଗୋଟେ କାମ କର ନା ତମେ ଶିକ୍ଷା ପେପରରେ ଆଡ୍ ଦେଇଦିଅ ହଁ ସେ ସ୍ତ୍ରୀ ଲୋକ ଆମଠାରୁ ଯେତେ ଟଙ୍କା ଚାହିଁବେ ଆମେ ତାକୁ ସେତେ ଟଙ୍କା ଦେବା ଖାଲି ସେତିକି କହିବୁ ତମେ ଏବେ ପୁରୀ ପିଲାଟା ଜନ୍ମ ହେଲା ପରେ ଆମକୁ ହସ୍ତାନ୍ତର